ବିଭିନ୍ନ ସମବାୟ ସମିତିରେ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଅନୁଷ୍ଠିତ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ପ୍ରାଥମିକ ସମବାୟ ସମିତିର ସଭାପତି ସୁଦୀପ ରାଉତ, ସେକ୍ରେଟାରୀ କେଦାର ପଟ୍ଟନାୟକ ତତ୍ତ୍ୱାବଧାନରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନେ କିଭଳି ସାହାଯ୍ୟ ସହଯୋଗ ପାଇପାରିବେ, ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ସମସ୍ତ ସୂଚନା ପ୍ରଦାନ କରିଥିଲେ। ଅପରପକ୍ଷରେ କଟକ ସମବାୟ ସମିତିର ମୁଖ୍ୟ ଆରତୀ ମହାନ୍ତି ସମସ୍ତ ଚାଷୀଙ୍କୁ ପ୍ରତ୍ୟେକ କାର୍ଯ୍ୟ ବିଷୟରେ ଅବଗତ କରିଥିଲେ। ତିର୍ତ୍ତୋଲୁ ପ୍ରସାଦ ବ୍ୟାଙ୍କିଂ ସେବା ଋଣ କର୍ମଶାଳାର କୋଲର ସେବା ସମବାୟ ସମିତି କେମିତି ଆମ ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ କେମିତି ବ୍ୟାଙ୍କିଂ ସେବା ଲୋକମାନଙ୍କ ପାଖରେ ଚାଷୀମାନଙ୍କ ପାଖରେ ସୁରକ୍ଷିତରେ ପହଞ୍ଚିପାରିବ ସେଥିପାଇଁ ଇଏ ସଭାର ଆୟୋଜନ କରିଛନ୍ତି। ଲୋକମାନେ କେମିତି ସୁରକ୍ଷିତରେ ସେବା ପାଇବେ ସମବାୟ ସେମାନଙ୍କ ଦ୍ୱାରରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଆହ୍ୱାନ କରିଛନ୍ତି ସମବାୟ ସମସ୍ତ ଚାଷୀମାନଙ୍କ ଦ୍ୱାରା ସବୁ ଲୋକମାନଙ୍କ ଦ୍ୱାରା ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ଏ ସଭାର ଆୟୋଜନ ସମବାୟ ସମିତିର ସଭାପତି ସୁଦୀପ ରାଉତ କହୁଛି। ଆଜି ଆମର ଏଠି ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଠି ଆମର CCB ମ୍ୟାନେଜର ସାର୍ ଉପସ୍ଥିତ ଥିଲେ ଏବଂ ଆମର ସମବାୟ କଟକ ସମବାୟ କେନ୍ଦ୍ର ସମବାୟର ଉପ ସଭାନେତ୍ରୀ ଆରତୀ ମ୍ୟାଡ଼ାମ ବି ଥିଲେ। CRLC ARCC ଏସ୍ର ସାର୍ ବି ଥିଲେ। ଏଇ ଯେଉଁ ଋଣ ବାବଦରେ କେମିତି କ'ଣ ଋଣ ଚାଷୀ କେମିତି କ'ଣ ଋଣ ପାଇଲେ କେମିତି କ'ଣ ଉପକୃତ ହେବେ କେମିତି କ'ଣ କେଉଁ ଚାଷୀ ଚମତ୍କାର ବୋଇଲେ ତ ଯେତିକି ସମ୍ଭବ ଯାହା ମୋର କରିବା କଥା ମୁଁ ସେତିକି କରିଛି। ବର୍ତ୍ତମାନ ଗୋଟେ ବଡ଼ ଜିନିଷ ହେଉଛି ଆମର ଅଭିଯୋଗ ହେଉଛି କ'ଣ ସାର୍ ବି ଆମେ ସହଜ ପ୍ରସ୍ତାବ ରଖିଲୁ ଆମର ଏଇଟା ମୁଗ ମଣ୍ଡି ପାଇଁ ସାର୍କୁ ଅନୁରୋଧ କଲୁ। ସାର୍ ବି ଆମକୁ କଥା ଦେଲେ ଠିକ୍ ଅଛି ଏମିତି ମୋ କମିଟି ସହ ବସିକିରି ଫାଇନାଲ୍ କରିକିରି ଆମକୁ କହିଲେ ଆମେ ମୁଗମଣ୍ଡି କରିବା ପାଇଁ ପ୍ରୟାସ କରିବୁ। ଏଠି ବି ଆଖପାଖ କନିମୂଳ ହେଲା କି ତିର୍ତ୍ତୋଲ ହେଲା କି ସମୁଦ୍ରପୁର ହେଲା ସବୁ ସମବାୟର ସଭାପତିମାନେ ସବୁ ଯୋଗାଯୋଗ କରିକିରି ଏଠି ମୁଗମଣ୍ଡି ଦେଇପାରିବେ।